ଗତକାଲି ରାତି ଆମର ଢେଙ୍କାନାଳ ଜିଲ୍ଲା ଆସୁ ଆସୁ ପ୍ରାୟ 2:30 3:00 ବେଳେ ସକାଳ ସକାଳ ଆସୁଥିଲା, ଗାଡ଼ିରେ ନେଇକି ଆସୁଛନ୍ତି। ସେଇଟା ହେଉଛି ମାଖନା, ଆଉ ତାର ବୟସ ସବ ଆଡ଼ଲ୍ଟ 13-14 ବର୍ଷ ଥିବ। ସେ ଆମେ ଗତକାଲି ଚେଷ୍ଟା କରିଥିଲୁ ଗୋଟେ ଜାଗା ଛାଡ଼ିବାକୁ, କିନ୍ତୁ ଗୁଡ଼ାଏ ଜାଗାରେ ଲୋକମାନେ ରୋଡ଼ ଉପରେ ବସିଲେ। ସେ ମୁଖ୍ୟ ଡରିଲେ କି ଏଇଟା ଗୋଟେ ମାରଣା ହାତୀ ଆଉ ଲୋକଙ୍କ ମାରୁଛି ବୋଲି, କିନ୍ତୁ ପ୍ରକୃତ ସେମିତି ନାହିଁ। ସେ ବହୁତ ଛୋଟିଆ ହାତୀଟା, ସେ ହାତୀକୁ ଆମେ ଆମର କପିଳାସ ରେସ୍କ୍ୟୁ ସେଣ୍ଟର ଭିତରେ ତାକୁ ରଖୁଛୁ। ତାକୁ ଓହ୍ଲାଇଲା ପରେ ତାକୁ 3-4 ଦିନ ତାଙ୍କୁ ରେଷ୍ଟ ନେବୁ। ତାପରେ ଆମର ଯାହା ଡିସ୍କସନ୍ ହେଇଛି ସେ ଅନୁସାରେ PCF ସାଙ୍ଗରେ ବି କଥା ହେଇକି ଆମେ ତାଙ୍କୁ ଜଙ୍ଗଲରେ ଛାଡ଼ିବୁ। ତାପରେ ସେଇଟା ଏଠି ଗୋଟେ ଗ୍ରୁପ୍ ସାଙ୍ଗରେ ଆସୁଥିଲା, ଏଇଠି ଥିଲା ବହିରି ରେଞ୍ଜ କଟକ ସାଇଡ଼ରେ, ସେଠୁ ଆସୁଥିଲା। ଆମର କିଛି ଆଞ୍ଚଲ କପିଳାସ ସାଙ୍ଗରେ ବୁଲିକି ଯିବା, ତାଙ୍କର ଗୋଟେ ରେକର୍ଡ଼ ଅଛି। ଯାହା ଜଣାପଡ଼ୁଛି ବହିରି ରେଞ୍ଜରୁ ତାପରେ ସେ ଡାଇଭର୍ଟ ହେଇଯାଇଛି ଆରବଟ।